ଏହି ଘଟଣାଟି ହେଉଛି 2009 ମସିହାର ଯେବେ ଆମେରିକାରେ ରହୁଥିବା ବିଲି ଓୱେନ୍ସଙ୍କର ମୁଣ୍ଡ ପ୍ରତିଦିନ ବହୁତ ବିନ୍ଧା ହେଉଥିଲା। ତା ସହିତ ତାଙ୍କର ନାକର ନିଶ୍ୱାସ ନଳୀଟି ବି ମଧ୍ୟ ବନ୍ଦ ହୋଇଯାଇଥିଲା। ତାପରେ ତାଙ୍କ ସ୍ତ୍ରୀଙ୍କ କହିବା ଦ୍ୱାରା ସେ ନିଜକୁ ଡକ୍ଟରଙ୍କୁ ଦେଖାଇଥିଲେ ଆଉ ଡକ୍ଟରଙ୍କ ରିପୋର୍ଟ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡକ୍ଟରଙ୍କ ମତରେ ତାଙ୍କ ନାକରେ କ୍ୟାନ୍ସର ହୋଇଯାଇଥିଲା ଆଉ ଡକ୍ଟର ତାଙ୍କୁ ଅପରେସନ କରିବାକୁ କହିଥିଲେ। କିନ୍ତୁ ତାଙ୍କ ଜୀବନଟି ବଞ୍ଚିବାର ମାତ୍ର 10% ଚାନ୍ସ ଥିଲା କାରଣ କ୍ୟାନ୍ସରଟି ତାଙ୍କ ମୁହଁର ବହୁତ ଭାଗରେ ସ୍ପ୍ରେଡ୍ ହୋଇଯାଇଥିଲା। ଅପରେସନଟିକୁ ସଫଳ କରିବା ପାଇଁ ତାଙ୍କ ମୁହଁର ପ୍ରାୟ ଅଂଶ ତା ସହିତ ତାଙ୍କ ଆଖିଟିକୁ ମଧ୍ୟ କାଢିବାକୁ ପଡିଥିଲା କିନ୍ତୁ ଭଗବାନଙ୍କ ଦୟାରୁ କ୍ୟାନ୍ସରରୁ ସେ ବଞ୍ଚି ଯାଇଥିଲେ। କିନ୍ତୁ ସାଙ୍ଗମାନେ ଆପଣ ଜାଣିକି ସକ୍ ହେଇଯିବେ ଯେ ଏହି ଅପରେସନ ଯୋଗୁଁ ସେ ନିଜ ପାଟି ପଟୁ ଆଙ୍ଗୁଠି ପୁରେଇକି ନିଜ ଆଖି ପଟୁ ବାହାର କରିପାରନ୍ତି ଆଉ ନିଜର ଏହି ଲୁକ୍ ପାଇଁ ସେ ବହୁତ ଜମ୍ବି ମୁଭିରେ ମଧ୍ୟ କାମ କରିଛନ୍ତି ଆଉ ଲୋକମାନେ ତାଙ୍କୁ ରିଅଲ ଲାଇଫ ଜମ୍ବି ପରି ମଧ୍ୟ କହିବାକୁ ଲାଗିଲେଣି। ତ ଫ୍ରେଣ୍ଡସ୍ ଆପଣଙ୍କୁ ବିଲି ଓୱେନ୍ସଙ୍କର ଷ୍ଟୋରି ଜାଣି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆଉ ଏହି ଚ୍ୟାନେଲଟିକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ କାରଣ ଆମେ ଆଗକୁ ବି ଏହିପରି ନଲେଜେସ୍ ଆଉ ମୋଟିଭେସନାଲ ଭିଡ଼ିଓ ଆଣୁଥିବୁ।